ଯୀଶୁ ସେମାନଙ୍କୁ କହିଲେ, ତୁମମାନଙ୍କ ସମୁଦାୟ ଜଗତରେ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଯିଏ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିଏ ଯିଏ ବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ତ ତେଣୁ ଏଇଟା ହଉଛି ଈଶ୍ୱରଙ୍କର ଆଦେଶ, ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଆଜି ଆମମାନଙ୍କୁ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କରିବାର ରହିଛି, ସମସ୍ତେ ସୁସମାଚାର ଶୁଣିବାର ରହିଛି। ତେଣୁ ଏଇଟା ଆମମାନଙ୍କର କାର୍ଯ୍ୟ, ଆମକୁ ଦାୟିତ୍ୱ ଦିଆଯାଇଛି। ଟିଟିଆଇ ଆମକୁ ଦେଖିବ ନାହିଁ କି ଜାଣି ନାହିଁ ଆମେ ଯୋଉ ଟ୍ରେନିଂ କଲୁ 2 ବର୍ଷ, କଣ ପଢିଲୁ, କଣ ନାହିଁ, କେତେ ଜାଣିଛୁ, କେତେ ସମୟ ଦେଲୁ ନ ଦେଲୁ, ସେଟା ବଡ କଥା ନାହିଁ। କିନ୍ତୁ ଆମେ ଯୋଉଟା ଜାଣିଛୁ ସେଟା ଯଦି ଅନ୍ୟକୁ କହିବା ନାହିଁ ତାହେଲେ ତାର କିଛି ମୂଲ୍ୟ ରହିବ ନାହିଁ। ଆମେ ତାକୁ କହିବା। ଯୋଉ ବହି ଯାକ ଆପଣମାନେ ପାଇଛନ୍ତି 2 ବର୍ଷ ଭିତରେ ପଢିବା ପାଇଁ ସମୟ ହେଇନଥିବ। ଆମମାନଙ୍କ ମଧ୍ୟରୁ ଅନେକ ବିଟିଏସ୍, ଏମଟିଏସ୍, ଥିଓଲୋଜି ବାଲା ମାନେ ଅଛନ୍ତି, ତଥାପି ସେମାନେ ଖୁସି ଏ ଯାକ ଇଏ କରିବା ପାଇଁ। ତ ଆମମାନଙ୍କ ଜୀବନ ସେଟା କାର୍ଯ୍ୟରେ ଲାଗିବ। ଯଦି ଆପଣମାନେ ତାକୁ ପରିଶ୍ରମ କରି ଜଣେ ଗୋଟେ ଆତ୍ମା ଲାଭ କରିବେ, ତା ଦ୍ୱାରା କଣ ଟିଟିଆଇ ର ପରିଶ୍ରମ ତାର ସାର୍ଥକ ହେଇପାରିବ। ତେଣୁ ପ୍ରଭୁ ମଧ୍ୟ ଗୌରବାନ୍ୱିତ ହେବେ। ତେଣୁ ଏଇଟା ଆମମାନଙ୍କର କାର୍ଯ୍ୟ, ଅନ୍ୟକୁ ପରିତ୍ରାଣ ପ୍ରାପ୍ତ କରିବା ଆମମାନଙ୍କର କାର୍ଯ୍ୟ। ଆମେ ପରିତ୍ରାଣ ପାଇଲୁ, ଆଉ ଅନ୍ୟ ଜଣେ ଯିଏ ବିନଷ୍ଟ ହଉଛି ତାକୁ ପରିତ୍ରାଣ ପାଇବା। ଏ ଜାଗା ଲେଖା ଯିଏ ବିଶ୍ୱାସ କରିବ ସେ ପରିତ୍ରାଣ ପାଇବ, ଯିଏ ବିଶ୍ୱାସ କରିବ ନାହିଁ ସେ ଦଣ୍ଡ ପାଇବ। ତେଣୁ ଦଣ୍ଡ ପାଇବା ପରିତ୍ରାଣ ପାଇବା ଆମ ଉପରେ ନିର୍ଭର କରେ। ଯୀଶୁଙ୍କ ବିଷୟ କହିବା, ଯଦି ବିଶ୍ୱାସ କଲା ସେ ପରିତ୍ରାଣ ପାଇବ, ଯଦି ବିଶ୍ୱାସ କଲା ନାହିଁ ସେ ଦଣ୍ଡ ପାଇବ। ସେଥିପାଇଁ ଆମମାନଙ୍କର କାର୍ଯ୍ୟ ଯୋଉ ଦାୟିତ୍ୱ ଦିଆଯାଇଛି ଆଗକୁ ଆମେ ନିଶ୍ଚୟ କରିବା, ଚେଷ୍ଟା କରିବା। ଅତି କମରେ ପ୍ରଭୁଙ୍କୁ ଆମେ ନିକଟକୁ ଆଣିବା ପାଇଁ ମାନେ ଚେଷ୍ଟା କରିବା, ଯେମିତି ପ୍ରଭୁଙ୍କ ପାଇଁ ଆମେ କିଛି କାର୍ଯ୍ୟ କରିବା। ଏଇଟା ଆମମାନଙ୍କର ମୂଳ ଉଦ୍ଦେଶ୍ୟ, ଆଉ ପ୍ରଭୁ ତା ଦ୍ୱାରା ଗୌରବାନ୍ୱିତ ହେବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ନିଶ୍ଚୟ ଆଜ୍ଞା, ବହୁତ କମ ସମୟରେ।